ଆଲୋକ ଶୋଷଣ ପ୍ରକ୍ରିୟା କିଏ ବାହାର କରିଥିଲେ? ଆନ୍ସର୍, ରବର୍ଟ ହିଲ୍। ଏ ସମୀକରଣକୁ ଦେଖ, ଗୋଟେ ଗ୍ଲୁକୋଜ୍ ସୃଷ୍ଟି ହେବା ପାଇଁ 6ଟା ଅଙ୍ଗାରକାମ୍ଳ, 12ଟା ଜଳ ଅଣୁ ଆବଶ୍ୟକ ଏବଂ ତା ସହ 6ଟି ଅମ୍ଳଜାନ ଅଣୁ ବାହାରିଥାଏ। ଆଲୋକ ଶୋଷଣ ପ୍ରକ୍ରିୟା କେତେ ଭାଗରେ ବିଭକ୍ତ? ଆନ୍ସର୍, 2 ଭାଗରେ, 1ରେ ଆଲୋକ ପ୍ରକ୍ରିୟା ଓ 2ରେ ଅନ୍ଧକାର ପ୍ରକ୍ରିୟା। ଆଲୋକ ଶୋଷଣ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଆନ୍ସର୍, ହରିତ ଲବକ। କ୍ଲୋରୋପ୍ଲାଷ୍ଟରେ ଥିବା ଥାଇରଏଡ୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? ଆନ୍ସର୍, ଗ୍ରାନା। କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବ୍ୟକୁ କ'ଣ କୁହାଯାଏ? ଆନ୍ସର୍, ଷ୍ଟ୍ରୋମା। ଆଲୋକ ଶୋଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଆନ୍ସର୍, ଥାଇରଏଡ୍ ଝିଲ୍ଲି। ଆଲୋକ ଶୋଷଣ ପ୍ରକ୍ରିୟାରେ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଆନ୍ସର୍, ଷ୍ଟ୍ରୋମା। ଆଲୋକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ଆନ୍ସର୍, ଆଲୋକ, ଜଳ ଓ କ୍ଲୋରୋଫିଲ୍। NADP+ ଏବଂ NADPH ମଧ୍ୟରୁ କିଏ ଅଧିକ ଶକ୍ତି ସମ୍ପନ୍ନ? ଆନ୍ସର୍, NADPH। ATP ଓ ADP ମଧ୍ୟରୁ କିଏ ଅଧିକ ଶକ୍ତି ସମ୍ପନ୍ନ? ଆନ୍ସର୍, ATP। ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ଶୋଷଣ ଶକ୍ତି ସୃଷ୍ଟି କରିଥାନ୍ତି। ଆନ୍ସର୍, NADPH ଓ ATP। ଆଲୋକ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଆନ୍ସର୍, ଅମ୍ଳଜାନ ଗ୍ୟାସ୍। ଏମାନଙ୍କ ମଧ୍ୟରୁ କିଏ ଅଲଗା? ଆନ୍ସର୍, ଆଲୋକ ପ୍ରକ୍ରିୟା, କାରଣ ଅନ୍ଧକାର ପ୍ରକ୍ରିୟା, ଏନ୍ଜାଇମ୍ ପ୍ରକ୍ରିୟା ଓ କେଲ୍ଭିନ୍ ଚକ୍ର ଏକ ଜିନିଷ। ଅନ୍ଧକାର ପ୍ରକ୍ରିୟାରେ ଆଲୋକ ଶୋଷଣ ଶକ୍ତି ଓ ରୁବିସ୍କୋ ଏନ୍ଜାଇମ୍ ସାହାଯ୍ୟରେ କେଉଁ ଗ୍ୟାସ୍ ଗ୍ଲୁକୋଜ୍ରେ ପରିଣତ ହୋଇଥାଏ? ଆନ୍ସର୍, CO2। ଡ୍ୟାସ୍ ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ କିନ୍ତୁ ନିଜେ ପ୍ରଭାବିତ ହୋଇନଥାଏ। ଆନ୍ସର୍, ଏନ୍ଜାଇମ୍ ବା ବିପାଚକ। ମରୁ ଉଦ୍ଭିଦମାନେ କେଉଁ ସମୟରେ CO2 ଗ୍ୟାସ୍ ଗ୍ରହଣ କରିଥାନ୍ତି? ଆନ୍ସର୍, ରାତ୍ରି ସମୟରେ। ପାକନଳୀର ଲମ୍ବ କେତେ? ଆନ୍ସର୍, 6ରୁ 9 ମିଟର। ପାକନଳୀରେ ଖାଦ୍ୟର ଚଳନକୁ କ'ଣ କୁହାଯାଏ? ଆନ୍ସର୍, ପୁରସରଣ ବା ପେରିଷ୍ଟାଲସିସ୍। ଖାଦ୍ୟ ଅଭ୍ୟାସକୁ ଆଧାର କରି 32ଟି ଦାନ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍, 4 ଭାଗରେ। କ'ଣ କ'ଣ? 4ଟି କର୍ତ୍ତନ ଦନ୍ତ, 2ଟି ଛେଦକ, 4ଟି ଚର୍ବଣ ଦନ୍ତ ଓ 6ଟି ପୋଷଣ ଦନ୍ତ। ଲାଳରେ ଥିବା ଟାଇଲିନ୍ ଏନ୍ଜାଇମ୍ ଡ୍ୟାସ୍ ଜାତୀୟ ଖାଦ୍ୟକୁ ଲାକ୍ଟୋଜ୍ରେ ପରିଣତ କରିଥାଏ। ଆନ୍ସର୍, ଶ୍ୱେତସାର। ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଗ୍ରାସନଳୀ ମଧ୍ୟକୁ ଚାଳିତ କରିବା ପାଇଁ କିଏ ରହିଥାଏ? ଆନ୍ସର୍, ଅଧିଜିହ୍ୱା ବା ଏପିଗ୍ଲଟିସ୍। ଗ୍ରାସନଳୀର ଲମ୍ବ କେତେ ମିଟର? ଆନ୍ସର୍, 0.22ରୁ 0.25 ସେଣ୍ଟିମିଟର ନୁହେଁ, ମିଟର। ଡ୍ୟାସ୍ରେ ଖାଦ୍ୟର କୌଣସି ପରିବର୍ତ୍ତନ ହୋଇନଥାଏ? ଆନ୍ସର୍, ଗ୍ରାସନଳୀ। ହୃତ୍ପିଣ୍ଡ ନିକଟରେ ଥିବା ପାକସ୍ଥଳୀକୁ କ'ଣ କୁହାଯାଏ? ଆନ୍ସର୍, କ୍ରାଟିଆକ୍ ଷ୍ଟୋମାକ୍। ପାକସ୍ଥଳୀରୁ କ'ଣ କ୍ଷରଣ ହୋଇଥାଏ? ଆନ୍ସର୍, ଲବଣାମ୍ଳ ଓ ପାଚକ ରସ। ପେପ୍ସିନ୍ ଡ୍ୟାସ୍ ଜାତୀୟ ଖାଦ୍ୟକୁ ପ୍ରେଟିଓଜ୍ ଓ ପ୍ରେଟୋଲରେ ପରିଣତ କରିଥାଏ। ଆନ୍ସର୍, ପୁଷ୍ଟିସାର। ଡ୍ୟାସ୍ରୁ ପିତ୍ତ କ୍ଷରଣ ହୋଇଥାଏ? ଆନ୍ସର୍, ଯକୃତ। ଡ୍ୟାସ୍ରେ କୌଣସି ଏନ୍ଜାଇମ୍ ନଥାଏ? ଆନ୍ସର୍, ପିତ୍ତ। ପିତ୍ତ ଡ୍ୟାସ୍ ଜାତୀୟ ଖାଦ୍ୟକୁ ଅବଦବୀକରଣ କରିଥାଏ। ଆନ୍ସର୍, ସ୍ନେହସାର। କ୍ଷୁଦ୍ରାନ୍ତର ଡ୍ୟାସ୍ରେ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ। ଆନ୍ସର୍, ଇଲିୟମ୍। ଏକ୍ସାମ୍ରେ ଅଧିକ ମାର୍କ ରଖିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡ ମାନଙ୍କ ସହ ନିଶ୍ଚିତ ସେୟାର କରନ୍ତୁ, କାହିଁକି ନା ଏ ଚ୍ୟାନେଲର ନାଁ ହେଉଛି ଷ୍ଟଡି ଫ୍ରେଣ୍ଡ। ଏ ତୁମରୁ ଆ କେତେ ସମୟ ବସିବୁ, ପାଠ ସରିଗଲାଣି, ଉଠ ଆଜ୍ଞା ବୁଝିଲା ନା, ବୁଝିଲା ନା ନାଇଁ। ଆଜ୍ଞା ସାର୍, ସବୁ ପାଠ ପୁରା ହେଇଗଲା। ଆପଣ ଦେଖୁଛନ୍ତି କି, ତାହେଲେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ବାଏ।